ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ବର୍ତ୍ତମାନ ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଆମରଣ ଅନଶନ ଆଜି ତୃତୀୟ ଦିନରେ ପହଞ୍ଚିଛି। ତେବେ ଇଏ ଯେଉଁ ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚିଛି, ଆଜି ସୁଦ୍ଧା କେହି ପ୍ରଶାସନିକ ସ୍ତରରେ କେହି ଅଧିକାରୀମାନେ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ଯେଉଁ ଅନଶନକାରୀ ଅଛନ୍ତି, ଯେଉଁ ସମିତି ସଭ୍ୟ ଅଛନ୍ତି, ଅନ୍ୟ ଜଣେ ଯେଉଁ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ମହିଳା ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କ ଯେଉଁ ନାତି ଅଛନ୍ତି, ଦୁଇ ଜଣ ଯାକ ଆଜିକି ତିନି ଦିନ ଧରି ଅନଶନରେ ବସିଛନ୍ତି, ହେଲେ ତାଙ୍କ ପାଖରେ ପ୍ରଶାସନିକ ଅଧିକାରୀ ତିନି ଦିନ ହେଲା ପହଞ୍ଚି ନାହାନ୍ତି। ତେବେ ତାଙ୍କ ଅବସ୍ଥା ତ ଗୁରୁତର ଆଡ଼କୁ ଗଲାଣି, ତଥାପି ପ୍ରଶାସନର ନିଦ ଭାଙ୍ଗୁନି, ସେମାନେ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ସେ ଯେଉଁ ଦାବି ରଖିଛନ୍ତି ଦୀର୍ଘ ଦିନର ସମସ୍ୟା, ଏଇ ଯେଉଁ ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଫାର୍ମାସିଷ୍ଟଙ୍କ ହାତରେ ବର୍ତ୍ତମାନ ରୋଗୀଙ୍କ ସେବା ଚାଲିଛି, ବନ୍ଧା ପଡ଼ିଛି ରୋଗୀଙ୍କ ଜୀବନ ବର୍ତ୍ତମାନ ତାଙ୍କ ପାଖରେ, ଦୀର୍ଘ ଦିନ ଧରି ସେମାନେ ପ୍ରଶାସନିକ ସ୍ତରରେ ଜିଲ୍ଲା ଚିକିତ୍ସା ଅଧିକାରୀ ପାଖରୁ ଆରମ୍ଭ କରି 5T ପାଖରୁ, ମୋ ସଚିବ ପାଖରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସବୁଆଡ଼େ ଦାବି ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ବି ଅବହେଳିତ ଅଛି। ଯେଉଁ ରକ୍ତତୀର୍ଥ ଇରମ, ଯେଉଁଠି 1942 ସେପ୍ଟେମ୍ବର 28 ଯେଉଁ ଇରମ ଗୁଳିକାଣ୍ଡ ଘଟିଥିଲା, ସେ ଗୁଳିକାଣ୍ଡରେ 29 ଜଣ ସ୍ୱାଧୀନତା ସଂଗ୍ରାମୀ ନିଜ ପ୍ରାଣତ୍ୟାଗ କରିଥିଲେ, ସେଥିରେ ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ଥିଲେ ପରିବା। ଆଜି ସେ ସେତେବେଳେ ସେ ଦେଶ ପାଇଁ ସେ ବ୍ରିଟିଶଙ୍କ ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ଆଜି ତାଙ୍କ ନାତି ପୁଣି ସେହି ଲୋକମାନଙ୍କ ସେବା କରିବା ପାଇଁ, ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଆଜି ପୁଣି ନିଜେ ଅନଶନରେ ବସିଛନ୍ତି। ଦୀର୍ଘ ତିନି ଦିନ ଧରି ଅନଶନରେ ବସିବା ପରେ ବି ପ୍ରଶାସନ ଆଜି ଏତେ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ସିଧାସଳଖ ଆମେ ତାଙ୍କ ପାଖରୁ ମତାମତ ନେବା, କ'ଣ କହିବେ ଆଜ୍ଞା, ଇଏ ଯେଉଁ ବର୍ତ୍ତମାନ ଯେଉଁ ଅନଶନରେ ବସିଛନ୍ତି, କ'ଣ ଆପଣମାନଙ୍କର ଦାବି ରହୁଛି? କ'ଣ ତିନି ଦିନ ଧରି ବସିଲେଣି, କ'ଣ କେହି ଆସିକି ପହଞ୍ଚୁନାହାନ୍ତି? କେହି ଆପଣଙ୍କ ସମସ୍ୟା ଉପରେ ଗୁରୁତ୍ୱାରୋପ କରୁନାହାନ୍ତି? ମୁଁ ସାର୍ କହିବାର ଉଦ୍ଦେଶ୍ୟ ହେଉଛି, ଏଇଟା ସ୍ଥାୟୀ ଡାକ୍ତର ନିଯୁକ୍ତି ଦିଆଯାଉ, ଲୋକମାନେ ସେବା ପାଆନ୍ତୁ। ଏହି ଦୁଇଟି କାମ ହେଇଗଲା ପରେ ଆମେ ମୋର ଅନଶନ ଭାଙ୍ଗିଦେମୁ। କେତେ ଦିନ ହେଲା ବସିଲେଣି? ତିନି ଦିନ ହେଲା ଆଜି ବିତିଲା, କେହି ଆସୁନାହାନ୍ତି ସାର୍। ସମସ୍ତେ ଆସୁଛନ୍ତି, ଆମେ ଏଠି ଆମେ କହିବୁ ସ୍ଥାୟୀ ଡାକ୍ତର ଦେଇପାରିବୁନି, ସେମାନେ ଅଭିଯୋଗ କରୁଛନ୍ତି, ତେଣୁ ଆମେ କ'ଣ କରିପାରିବୁ? ତେଣୁ ଆମର ଭାବିଲୁ ଆମେ ତ ଡାକ୍ତର ସ୍ଥାୟୀ ଡାକ୍ତର ନିଯୁକ୍ତ ହେବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଯଦି ବସି ରହିବୁ, ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଏଠି ଚିରଦିନ ପାଇଁ ବସି ରହିବୁ। ଆପଣଙ୍କର ଯିଏ ଜେଜେମା ଥିଲେ, ସେତେବେଳେ ସେ ବ୍ରିଟିଶଙ୍କ ଗୁଳିରେ ପ୍ରାଣ ହରିଥିଲେ, ସେ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ସ୍ୱାଧୀନତା ସଂଗ୍ରାମୀର ଝାସ ଦେଇଥିଲେ। ଆଜି ପୁଣି ଆପଣ ନିଜେ ତାଙ୍କର ଦାୟିତ୍ୱ ହିସାବରେ ଆଜି ସେଇ ଲୋକମାନଙ୍କର ସେବା ପାଇଁ ଆଜି ଆପଣ ଅନଶନରେ ବସିଛନ୍ତି, ତଥାପି କ'ଣ ଇଏ ଯେଉଁ ରକ୍ତତୀର୍ଥ ଇରମ ମାଟି ଯେଉଁ ପୃଥିବୀ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି, ଆଜି ଅବହେଳିତ ରାଜ୍ୟ ସରକାର କ'ଣ ପାଇଁ ବୁଝୁନାହାନ୍ତି ଏପରି ସ୍ଥାନରେ? ସାର୍, ଏଭଳି ଅବସ୍ଥା, ଯେଉଁ ରକ୍ତତୀର୍ଥ ମାଟି, ଏଇ ମାଟି ମୁଠିକ ସାରା ବିଶ୍ୱରେ ବର୍ତ୍ତମାନ ମାନେ ପରିଗଣିତ, ଏବଂ ଭାରତର ବର୍ତ୍ତମାନ ସେଇ ମାଟି, ରକ୍ତ ମାଟିକି ଛୁଇଁଲେ ସବୁ ଲୋକ ନେଇକି ବିକ୍ରି କରୁଛନ୍ତି ଭାରତବର୍ଷର। ତେଣୁ ଏ ମାଟିର ଇମ୍ପୋର୍ଟାଣ୍ଟ ଅଛି, ଏ ଗୋଟେ ଆକର୍ଷଣ ଅଛି। ଏ ମାଟି ପାଇଁ ଯଦି ସରକାର ଯଦି ନିଦ ଭାଗୁ ନାହିଁ, ଆମେମାନେ କ'ଣ କରିପାରିବୁ? ଆମେ ସାଧାରଣତଃ ଜନସାଧାରଣ, ଆମର କର୍ତ୍ତବ୍ୟ କ'ଣ? ଆମର ଯେଉଁ ପରିବା ମରିଗଲେ, ମୋ ଜେଜେମା ସେ ସେବା କରିକି ଦେଶର ଆଜି ପ୍ରାଣ କଲେ, ତେଣୁ ମୁଁ ଆଜି ଏଇ ଲୋକମାନଙ୍କ ସେବା ପାଇଁ ମୋର ବର୍ଜନ ଜୀବନଟାକୁ ବରଂ ବିସର୍ଜନ ଦେଇପାରିବି, ମୋର ଏଥିରେ କୌଣସି ତ୍ରୁଟି ରହିବ ନାହିଁ। ଆପଣମାନେ କାହିଁକି ଅନଶନକୁ କାହିଁକି ବାଧ୍ୟ ହେଲେ? ଆପଣମାନେ ଆଗରୁ କାହାକୁ ସବୁ ଜଣାଇଥିଲେ ନା? ତଠାରୁ ଉପର ପର୍ଯ୍ୟନ୍ତ ଜଣେଇଛୁ, ସରକାରକୁ ଜଣେଇଛୁ, ଇଏ SDAକୁ ଜଣେଇଛୁ, ସବୁଆଡ଼େ ଆମେ ଜଣେଇଛୁ। ଆମେ କ'ଣ କରିବୁ? ସେ ଯଦି ନ ଶୁଣିଲେ ଆମେ କ'ଣ କରିପାରିବୁ କହୁନାହାନ୍ତି? ଆମ ହାତ କର୍ତ୍ତବ୍ୟ କ'ଣ? କଲମ ତାଙ୍କ ହାତର, ଆମ ହାତ ସଲାମ, ଆମେ ସଲାମ କଲେ ବି କଲମ କାମ କରୁନି, ତାହେଲେ ଆମେ କ'ଣ କରିପାରିବୁ? ଆମେ ତ ସାଧାରଣତଃ ଜଣେ ଜନସାଧାରଣ, ଅବହେଳିତ ଭାବରେ ଆମେ ରହିଛୁ। ନା ମେଡିକାଲ ଡାକ୍ତର ଅଛି, ନା ସ୍ୱାସ୍ଥ୍ୟ ସେବା ଅଛି, କ'ଣ ଅଛି? ନିଶ୍ଚିତ ଭାବେ ଯେଉଁ ଏଇ ଯେଉଁ ରକ୍ତତୀର୍ଥ ଇରମ ପୃଥିବୀ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରୁଛି, କାହିଁକିନା ଏଇ ଯେଉଁ ଗୁଳିକାଣ୍ଡରେ ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ଏଠି ବ୍ରିଟିଶଙ୍କ ଗୁଳିର ପ୍ରାଣ ହରାଇଥିଲେ। ସେଭଳି ସ୍ଥାନରେ ଆଜି ରାଜ୍ୟ ସରକାର ପୁରା ଅବହେଳିତ ଅବସ୍ଥାରେ ଏ ସ୍ଥାନକୁ ପକାଇ ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେଉଁଥିରେ ବି ଆଜି ଏ ଇରମ ମାଟି ଆଜି ବିକାଶ ଘଟିପାରିନାହିଁ। ତ ଆମ ପାଖରେ ସିଧାସଳଖ ଅଛନ୍ତି, ଯେଉଁ ପଞ୍ଚାୟତ ସମିତି ଅଛନ୍ତି, ଅନଶନରେ ବସିଛନ୍ତି, ତାଙ୍କ ପାଖରୁ ଆମେ ମତାମତ ନେବା, କ'ଣ କହିବେ ଆଜ୍ଞା? ଇଏ ଯେଉଁ ଅନଶନରେ ବସିଲେଣି ତିନି ଦିନ ଧରିକି, ଆପଣଙ୍କ ପାଖକୁ କେହି ଆସୁନାହାନ୍ତି? କ'ଣ ପାଇଁ ତିନି ଦିନ ଘଟଣା ଘଟିଲାଣି ଆପଣମାନେ ସେମିତି ବସିଛନ୍ତି? ତିନି ଦିନ ହେଲା ବସିଛୁ। ପ୍ରଥମ ଦିନରେ ଆସିଥିଲେ ଆମର ବାସଦେବପୁରର ଯେଉଁ ଇନଚାର୍ଜ ଅଫିସର, ମେଡିକାଲ ଇନଚାର୍ଜ ଅଫିସର, ତାପରେ ଆଉ କାହାରି ଦେଖା ନାହିଁ। ଇଏ ଯେଉଁ ମାଟି, ଇରମ ଶହୀଦ ମାଟି, ୟାକୁ ନେଇକି ଭାରତର ଗର୍ବ ଇତିହାସ ରଚାଯାଇଛି। ଇଏ ମାଟିରେ 29 ଜଣ ଶହୀଦ ହେଲେ ଦେଶ ପାଇଁ, ଅଥଚ ଇଏ ଯେଉଁ ଶହୀଦମାନେ ଇଚ୍ଛା କରିଥିଲେ ଆମ ଦେଶକୁ ଆମେ ସ୍ୱାଧୀନ କରିମୁ, ଆମେ ଆମ ଦେଶକୁ ପରିଚାଳନା କରିମୁ, କିନ୍ତୁ ଆଜି ତାଙ୍କର ସ୍ୱପ୍ନ ରହିଯାଇଛି।
आज आम अंचल अवहेलित 30,000 लोक जो मेडिकल उपरे निर्भर करती आज से माने स्वास्थ्य सेवार मैंने सुविधा पाना तेणु बाध्य आमे बहुत मान सब प्रशासनिक अधिकारी एमती कि हेल्थ एंड वेलफेयर सेक्रेटरी एवं कलेक्टर सीडीएमओ एवं इनचार्ज अफसर बासदेवपुर एवं एसपी समस्ती को बारंबार विभिन्न स्तर रे आमे तो जनईचु एवं जो कर्मचारी संघ से जनईचंती बहुत लोक जनईचंती किंतु तापर भी से आम कथा सरकार आम कथा शुणुना तेणु बाध्य शेष शेष निष्पत्ति हला ए ग्रामवासी निष्पत्ति कले जे समित सभ्य एवं परिवहन का नाती एटी अनशन बसवे एणु आम बाध्य आम इच्छाकृत भाव अनशन बस इनचार्ज बासदेवपुर इनचार्ज अफिसर आसते सी दीदिनिया ड्यूटी देवाई कहते से आम राजी हलुना एवं आमर इच्छा आमर चिंताधारा जे आमर एटी स्थायी डाक्तर निजुक्ति दरकार जे कि 1965 मसीह एटी डाक्तर थिले 2000 मसीह डाक्तर थिले किंतु आज सब माने राज्य विभिन्न आड़े बहुत मेडिकल कॉलेज खुलला किंतु सेत गोटे मेडिकल कटक एसीबी मेडिकल कॉलेज गोटे थिला कॉलेज किंतु आज माने 10टा मेडिकल कॉलेज खुला है डाक्तर तैयारी किंतु इरम को सब अवहेलित से आम बाध्य अनशन पंथा ग्रहण तो निश्चित भाव में ये जो मेडिकल उपरे पाखापाखी 7-8 पंचायतर 30,000 ऊर्ध लोक निर्भर करते कहीं वर्तमान सुधा स्थायी डाक्तर से निजुक्ति दाबी करते कहीं जो भाई हिसाब से लोक जो रोगी आसुच्च रोगी देखापी पाखे मात्र केवल फार्मासीस्ट अच्छा चतुर्थी कर्मचारी अच्छा जो से बारंबार अभियोग कर गोटे स्थायी डाक्तर निजुक्ति दरकार आज आज को तीन दिन धरी आमर अनशन करते सुधा स्थानीय प्रशासन पाखु आरंभ कर जिला प्रशासन पर्यंत कौनसी अधिकारी मैंने पहुंची ना तेज आग को देखा बाकी रहा केवे प्रशासनिक अधिकारी मैंने पहुंचुच्च आम दाबी उपरे आलोचना करसुदेवपुर प्रशांत दास अर्गस न्यूज।